କରଞ୍ଜିଆରେ ଏଟିଏମ୍ ଲୁଟ୍ ଉଦ୍ୟମ, ସଟର ଏବଂ ମେସିନ୍ ଭାଙ୍ଗିଲେ ଦୁର୍ବୃତ୍ତ, ଟଙ୍କା ଲୁଟ୍ରେ ବିଫଳ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ତାଟମଝି ଛକରେ ଥିବା ଏକ ଇଣ୍ଡିକେଟ୍ ଏଟିଏମ୍ କାଉଣ୍ଟରରେ ଲୁଟ୍ ଉଦ୍ୟମ ହୋଇଥିବାର ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଜଣେ କିମ୍ବା ଏକାଧିକ ଦୁର୍ବୃତ୍ତ ଏଟିଏମ୍ କାଉଣ୍ଟରର ସଟର ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ପରେ ଏଟିଏମ୍ ମେସିନ୍କୁ ଭାଙ୍ଗି ଟଙ୍କା ଲୁଟ୍ କରିବାକୁ ବହୁ ପ୍ରୟାସ କରିଥିଲେ ମଧ୍ୟ ଟଙ୍କା ନେବାରେ ସଫଳ ହୋଇନାହାନ୍ତି। ଘଟଣା ସମ୍ପର୍କରେ ଖବର ପାଇ କରଞ୍ଜିଆ ପୋଲିସ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ କରଞ୍ଜିଆ ଥାନାରେ କେସ୍ ନମ୍ବର 321/2026 ଏବଂ ବିଏନ୍ଏସ୍ର ଧାରା 331(4), 305(a) ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି। ସେହିପରି ଅପରାଧୀଙ୍କୁ ଧରିବା ପାଇଁ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଘଟଣାସ୍ଥଳରେ ଏକ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ବିଭିନ୍ନ ପ୍ରମାଣ ସଂଗ୍ରହ କରିବା ସହିତ ତନାଘନା ଜାରି ରଖିଛି।